ଲେ ଲଦାଖ। ଲଦାଖର ଭ୍ୟୁ କିଛି ଏମିତି ଦେଖନ୍ତୁ। ଲଦାଖ ବୋଲେ ତ ଯେମିତି ଆପଣ ଇଏ ସୀତାନାଗ ପାସ୍, ଆମର ସାଇଡ଼୍ର ନଜାରା କିଛି ଅଲଗା ସଦାବେଳେ ଦେଖିବାକୁ ମିଳିବ ଆପଣଙ୍କୁ। ଏଇ ଯେଉଁ ନଦୀ ଦେଖୁଛନ୍ତି, ଏଇ ନଦୀର ଲମ୍ବାଇ ହେଉଛି 134 କିଲୋମିଟର। ଏ ସାଇଡ଼୍ରେ ଆପଣ ଦେଖିବେ ବହୁତ ବରଫ ବରଫ ଜମା ହେଇଥିବା ପୁରା ମିଳିବ ଆପଣଙ୍କୁ। ବହୁତ ବଢ଼ିଆ ଭ୍ୟୁ, ଯେମିତି ଫଟୋ ଫଟୋ ଉଠାଇ ପାରିବେ ଆପଣ। ଏଥିରେ ଆମେ ଚାହିଁଥିଲେ ତ ଫ୍ଲାଇଟ୍ରେ ବି ଆସିପାରିଥାନ୍ତୁ, କିନ୍ତୁ ଫ୍ଲାଇଟ୍ରେ ଆସିଲେ କିଛି ମାନେ ଏମିତି ଭ୍ୟୁ ଯେଉଁଠି ବି ଚାହିଁବି ରହିପାରିବେନି, ଠିଆ ହେଇପାରିବେନି। ଇଏ ଆମର ହେଇଯାଉଛି ବରଚଲା ପାସ୍। ଏ ପାସ୍ ବରଚଲା ପାସ୍, ଏ ବହୁତ ପାହାଡ଼ି ପାହାଡ଼ି ସାଇଡ଼୍। ଏ ସାଇଡ଼୍ ଦେଖିବାକୁ ମିଳିବ ପୁରା ପାହାଡ଼ ହିଁ ପାହାଡ଼। ଆଗକୁ ଆଗକୁ ଦେଖନ୍ତୁ, ପୁରା ହାଇଟ୍ ଉପରେ ହିଁ ଆମେ ଯାଉଛୁ, ବହୁତ ହାଇଟ୍ ଉପରେ ଯାଉଛୁ। ଏମିତିକି 75 ଫିଟ୍ ଉପରେ ଆମେ ଅଛୁ ଏବେ। ଦେଖନ୍ତୁ, ପୁରା ଉପରେ ହିଁ ଯାଉଛୁ, ପୁରା ପାହାଡ଼ ସାଇଡ଼୍। ଆଉ ଆର ଯେଉଁ ମୌସମଟା ବହୁତ ହି ବଢ଼ିଆ ମୌସମ। ଏ ମୌସମ ପୁରା ରାସ୍ତା ସାରା ଦେଖନ୍ତୁ କେତେ ହାଇଟ୍ ଉପରେ ଆମେ ଯାଉଛୁ ରେ ଭାଇ। ଗଳି ପଡ଼ିବା ଯଦି ଯିବା। ସାଇଡ଼୍ରେ ପୁରା କେତେ ହାଇଟ୍ ଦେଖନ୍ତୁ ଏଇଟା। ଏଇଠୁ ତ ଲଦାଖ, ଲେ ଲଦାଖ ଆଉ 5.2 କିଲୋମିଟର ଏମିତି ଆରାଉଣ୍ଡ ରହିବ। ବାକି ଚାଲନ୍ତୁ, ଦେଖନ୍ତୁ, ମଜା ନିଅନ୍ତୁ ଭିଡ଼ିଓର। ଫଟୋ ଉଠେଇବେ ଏଠି ପୁରା ମସ୍ତ, ଫଟୋ ଉଠେଇବାକୁ ଜାଗା ପୁରା ମସ୍ତ ହେଇଛି। ଆପଣ ଚାହିଁଲେ ଏଠି ବି ବହୁତ ଆସୁଛନ୍ତି ଯେଉଁମାନେ ରାଇଡ଼ର୍ସ ବଗେରା, ସମସ୍ତେ ବି ରିଲ୍ସ ଫିଲ୍ସ ବନାଉଛନ୍ତି। ରିଲ୍ସ ବନେଇବା ପାଇଁ ବି, ତା ପାଇଁ ବି। ଏ ଦେଖନ୍ତୁ କେତେ ମସ୍ତ ଭ୍ୟୁ ନା, ପୁରା ମସ୍ତ। ଇଏ ପିଙ୍ଗଙ୍ଗ ଟୋସ୍ ଲେକ୍। ସେଇ ଯେଉଁ ନଦୀ ଦେଖିଥିଲେ, ସେଇ ନଦୀର ସାଇଡ଼୍ରେ ଏଇଟା ବହିଯାଉଛି। 134 କିଲୋମିଟର ଯାଏଁ ଏ ନଦୀଟାର ଲମ୍ବାଇ, 134 କିଲୋମିଟର। ଏଇଟା ଆପଣ ଦେଖିପାରିଥିବେ ବି, ଆମର ଆସିଥିଲା ଫିଲ୍ମ ଥ୍ରୀ ଇଡ଼ିଅଟ୍। ଥ୍ରୀ ଇଡ଼ିଅଟ୍ରେ ବି ଏଇଟା ଥିଲା, ଆପଣ ଦେଖିଥିବେ। ମାଉସୀ, କ'ଣ କରୁଛ? ମାଉସୀ ପଳେଇଲେ। ଦେଖନ୍ତୁ, ଏଠି ତ ବହୁତ ସ୍ଲୋ ହିଁ ଯିବା ଠିକ୍। ଏ ଜାଗାକୁ ତ ବହୁତ ଡର ଲାଗୁଛି। ଏ ଜାଗା ଦେଖନ୍ତୁ, ଭ୍ୟୁ ବି ସେମିତି, ପୁରା ମନ ଖୁସି ହେଇଯିବ। ଦେଖନ୍ତୁ କେତେ ଛୋଟ ଛୋଟ ଘର। କିନ୍ତୁ କାଫି ବହୁତ ଥଣ୍ଡା ଲାଗେ, ଏ ଏରିଆରେ ବହୁତ ଥଣ୍ଡା ଲାଗୁଛି। ଦେଖନ୍ତୁ ଭାଇ, ସ୍ଲୋ ସ୍ଲୋ କରିକି ଯାରେ ଭାଇ।